ଖାଇବା ସହିତ ଯେମିତି ଆମର ଖେଳ କାର୍ଯ୍ୟକ୍ରମ ଅଛି, ସବୁ ଜିନିଷ ଗୁଡିକୁ ଯଦି ଆମେ ସମାନ ସେ ପାଠର ମୂଲ୍ୟ କିଛି ତୁମେମାନେ ଆଜି ଆରମ୍ଭରୁ ଅଧ ପର୍ଯ୍ୟନ୍ତ ଭଲ ଭଲ ସଙ୍ଗୀତ ଗାଇଲ, ନିଜକୁ ନିଜକୁ ମଧ୍ୟ ପଢ଼ିଲ, ତେଣୁ ମୁଁ ମଧ୍ୟ ଗୋପାଳ ଗୋଟିଏ ଗୀତ ଗୋଟିଏ କବି ଗାଉଛି ତପସ୍ୱିନୀ ମହାକାବ୍ୟ ଜାଣିଛ ଗୋପାଳ ମହାକାବ୍ୟ ସେ ପ୍ରଥମ କବି ଗାଉଛି ଗୋପାଳ ଶୁଣୁଥିଲି ତେଣୁ ତୁମେମାନେ ସୁନ୍ଦର ଗୀତ ଗାଇବ ସେଥିପାଇଁ ମୁଁ ମଧ୍ୟ ଗୋଟିଏ ପଦ ତପସ୍ୱିନୀ ମହାକାବ୍ୟର ଗଙ୍ଗାଧର ମହାକାବ୍ୟର ଗୋଟିଏ ପଦ ଗାଉଛି ଦେଖ ମଧୁମୟରେ ଜୀବନ ବିଶ୍ୱ ଦେଖ ମଧୁମୟ ବିଶ୍ୱ ଦେଖ ମଧୁମୟରେ ଜୀବନ ବିଶ୍ୱ ଦେଖ ମଧୁମୟ ବିଶ୍ୱ ଦେଖ ମଧୁମୟରେ ଜୀବନ ବିଶ୍ୱ ଦେଖ ମଧୁମୟ ମଧୁର ଚରଣ କରି ବହରଣ ମଧୁର ଚରଣ କରି ବହରଣ ତୋ ପାପ ମରଣ ଭୟରେ ଜୀବନ ବିଶ୍ୱ ଦେଖ ମଧୁମୟ ବିଶ୍ୱ ଦେଖ ମଧୁମୟରେ ଜୀବନ ବିଶ୍ୱ ଦେଖ ମଧୁମୟ ବିଶ୍ୱ ଦେଖ ମଧୁମୟରେ ଜୀବନ ବିଶ୍ୱ ଦେଖ ମଧୁମୟ